ସ୍କୁଲ ଚାଲେ ହମ୍ ବାଜିଲା ଘଣ୍ଟି, ଖୋଲିଲା ସ୍କୁଲ। କ୍ଲାସରୁମରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। କୋଭିଡ୍ ନିୟମ ଅନୁସାରେ ହେଲା ପାଠପଢ଼ା। ଖୋଲିଲା ସ୍କୁଲ କ୍ୟାମ୍ପସ। ଦୀର୍ଘ 18 ମାସ ପରେ ସ୍କୁଲ ଆସିଲେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଭବ୍ୟ ସ୍ୱାଗତ। ପ୍ରବେଶ ପଥରେ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ ସହ ହ୍ୟାଣ୍ଡ ସାନିଟାଇଜ ପାଇଁ ବ୍ୟବସ୍ଥା। ଦୀର୍ଘ 18 ମାସ ପରେ ସ୍କୁଲ ଆସିଛନ୍ତି ଛାତ୍ରଛାତ୍ରୀ। ଅଫ୍ଲାଇନ୍ ବା କ୍ଲାସରୁମରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ସକାଳ 9:00-12:30 ଯାଏଁ ହେବ କ୍ଲାସରୁମ୍ ପାଠପଢ଼ା। ପ୍ରଥମ 2 ଦିନ ସୋମବାର ଓ ମଙ୍ଗଳବାର ହେବନି କୌଣସି ବହି ପାଠପଢ଼ା। ଏହି 2 ଦିନ ପିଲାମାନଙ୍କ ମଧ୍ୟରେ ତର୍କ ପ୍ରତିଯୋଗିତା, ସଙ୍ଗୀତ ଗାନ, ଚିତ୍ରାଙ୍କନ, ମାଟି କାମ ଓ କୋଭିଡ୍ ସମୟ କିପରି ବିତାଇଲେ ସେ ସମ୍ପର୍କରେ ହୋଇଛି ଆଲୋଚନା। ସେହିପରି 27, 28 ଓ 29 ତାରିଖରେ ସ୍ୱତନ୍ତ୍ର ପରୀକ୍ଷା ଜରିଆରେ ଶିକ୍ଷଣ ସ୍ତର ଆକଳନ ହେବ। ଅନ୍ୟପଟେ କୋଭିଡ୍ ପରିସ୍ଥିତିକୁ ଦେଖି ସ୍କୁଲରେ ମଧ୍ୟାହ୍ନ ଭୋଜନକୁ ବନ୍ଦ ରଖିଛି ଗଣଶିକ୍ଷା ବିଭାଗ। ସେହିପରି କୋଭିଡ୍ କଟକଣା ଭିତରେ ହଷ୍ଟେଲ ଖୋଲିବାକୁ ନିଶ୍ଚିତ ହୋଇଛି। ସ୍କୁଲ ଭିତରକୁ ପଶିବା ପୂର୍ବରୁ ଥର୍ମାଲ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଛି। ଏହାସହ କାହାଠାରେ କିଛି ଲକ୍ଷଣ ପ୍ରକାଶ ପାଇଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। 2 ବର୍ଷ ପରେ ଯେହେତୁ ପିଲାମାନେ ସ୍କୁଲକୁ ଆସୁଛନ୍ତି, ଗଲା ଥର ସପ୍ତମ ପାଠ ଜମା ପଢ଼ି ନାହାନ୍ତି, ତ କିପରି ଭାବରେ ପିଲାମାନେ ଘରେ ତାଙ୍କର ପାଠ ସହିତ ସମ୍ପର୍କିତ ଅଛନ୍ତି, କିପରି ଭାବରେ ଅଛନ୍ତି, ସେ ପ୍ରଥମ 3 ଦିନ ଆଗ ପିଲାମାନଙ୍କୁ ଟେଷ୍ଟ କରାଯିବା ପାଇଁ ହେଇଛି। ପିଲାମାନଙ୍କୁ ଟିକିଏ ତାଙ୍କ ଭିତରେ ଦୀର୍ଘ ଦିନ ପରେ ଯେହେତୁ ସେମାନେ ଭେଟଭାଟ ହେଉଛନ୍ତି ପିଲାମାନେ, ସେଥିପାଇଁ ତାଙ୍କୁ ହେଇଛି ପ୍ରଥମ 3 ଦିନ ଟେଷ୍ଟ ପାଇଁ, ତାପରେ ଯେଉଁପରି ଭାବେ ଯେମିତି କାର୍ଯ୍ୟକ୍ରମ ସ୍କୁଲ ପ୍ରକ୍ରିୟା ଆରମ୍ଭ ହେବା କଥା ହେବ। SOP କ'ଣ, ସେମାନେ କେମିତି ପରସ୍ପର ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିବେ, କେମିତି ରାସ୍ତାରେ ଆସିଲା ବେଳେ ଏଣ୍ଟର କରିବେ, କ୍ଲାସରୁମ୍ରେ ସାନିଟାଇଜ୍ କରିକି ହାତ ଆସିବେ, ସାନିଟାଇଜର ବି ସାଙ୍ଗରେ ଆଣିଛନ୍ତି, କେହି କାହାର ବୋତଲ ବା ଟିଫିନ୍ ସେୟାର କରିବେନି, ଏସବୁ ଜିନିଷ ଉପରେ ଆମେ ତାଙ୍କୁ କରେଇଛୁ, ଆୱାର କରେଇଛୁ। ସବୁ ସ୍କୁଲରେ ମଧ୍ୟ ଆଇସୋଲେସନ୍ ରୁମ୍ ଖୋଲା ହେଇଛି, ଯେଉଁମାନଙ୍କର କିଛି ଜଣାପଡ଼ିବ ସେମାନଙ୍କର ସିମ୍ପଟମ୍ ବା ହସ୍ତ ଥଣ୍ଡା କାଶ, ସେମାନଙ୍କୁ ସେଇଠି ବସେଇବା ପାଇଁ କୁହାଯାଇଛି। କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ହେଲା ପାଠପଢ଼ା। କ୍ଲାସରୁମ୍ ଆରମ୍ଭ ହେବା ପୂର୍ବରୁ କ୍ଲାସରୁମ୍କୁ ସାନିଟାଇଜ୍ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନେ ସାମାଜିକ ଦୂରତ୍ୱ ରକ୍ଷା କରି ସ୍କୁଲ ଭିତରକୁ ପ୍ରବେଶ କରିଥିଲେ। ଦୀର୍ଘଦିନ ପରେ ସ୍କୁଲ ଆସିଥିବାରୁ ଛାତ୍ରଛାତ୍ରୀଙ୍କ ଉତ୍ସାହ ଭରି ହୋଇ ରହିଥିଲା। ସମସ୍ତ ଛାତ୍ରଛାତ୍ରୀ ଶୃଙ୍ଖଳିତ ଭାବେ କ୍ଲାସରୁମ୍ରେ ନିଜ ନିଜ ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରି ବସିଥିଲେ। ଛାତ୍ରଛାତ୍ରୀ ସ୍କୁଲ ଆସୁଥିବାରୁ ଭଲ ଭାବେ ପାଠ ବୁଝିପାରିବେ ବୋଲି କହିଛନ୍ତି। ଅନ୍ୟପଟେ ସଠିକ୍ ସମୟରେ ପାଠ୍ୟକ୍ରମ ସାରିବା ଚ୍ୟାଲେଞ୍ଜ ହେବ ବୋଲି ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି। ଅନଲାଇନ୍ରେ ଅବଶ୍ୟ ପାଠପଢ଼ା ଛଡ଼ା ଯାଉଛି, କିନ୍ତୁ ଟିଚରମାନେ ତ ଆମକୁ ଦେଖିପାରୁନାହାନ୍ତି ନା ଆମେ କ'ଣ ପଢ଼ୁଛୁ କ'ଣ ନାହିଁ। ଅଫ୍ଲାଇନ୍ରେ ଆମକୁ ଟିଚର ଠିକ୍ ଭାବରେ ଗାଇଡ଼ କରିପାରିବେ, ଆମକୁ ସଫଳତା ଆଣିବାରେ ଠିକ୍ ଭାବରେ ଆମକୁ ସାହାଯ୍ୟ କରିପାରିବେ। ଆଉ ଯେମିତି କୋଭିଡ୍ ନିୟମ ମାନିବାକୁ ଆମକୁ କହିଛନ୍ତି, ଆମେ ସେମିତି ସବୁ କୋଭିଡ୍ ନିୟମ ମାନି ସ୍କୁଲ ଆସିବୁ। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଏ ପିଲାମାନେ ମୋର ଆସିବେ, ତାଙ୍କୁ ମୁଁ ସ୍ୱାଗତ କରିବି, ସେଥିପାଇଁ ଆମର ସହକର୍ମୀ ରୋଷେୟା ସମସ୍ତଙ୍କୁ ଲଗେଇ ବିଦ୍ୟାଳୟ ପରିସର ଠାରୁ ଶ୍ରେଣୀ କକ୍ଷ ପର୍ଯ୍ୟନ୍ତ ସବୁ ଅତି ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନ କରିଛୁ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଥାସମ୍ଭବ ଚେଷ୍ଟା କରି ପରିବେଶଟାକୁ ସୁନ୍ଦର ରଖିବେ। କରୋନା ପାଇଁ ବନ୍ଦ ରହିଥିଲା ସ୍କୁଲ, ଚାଲିଥିଲା ଅନଲାଇନ୍ରେ ପାଠପଢ଼ା। ତେବେ ଏଥିରୁ ଅନେକ ଛାତ୍ରଛାତ୍ରୀ ବଞ୍ଚିତ ହେଉଥିଲେ। ଏବେ ସ୍କୁଲ ଖୋଲିଥିବାରୁ ପୁଣି ଉତ୍ସାହିତ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ। କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପ୍ରସାଦଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।